ଗାଁକୁ ପ୍ରବେଶ ମନା। କରୋନା ଭୟରେ ଗାଁକୁ ପୁରାଇ ଦେଲେନି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ବିଷମ କଟକ ବ୍ଲକ ଅନ୍ତର୍ଗତ ଭାତପୁର ପଞ୍ଚାୟତର ନୂଆ ଗାଁରୁ। ଶେଷରେ ରାସ୍ତା କଡ଼ରେ ଥିବା ଅର୍ଦ୍ଧନିର୍ମିତ ଘରେ ରୋଗୀକୁ ଧରି ପଡ଼ି ରହିଛନ୍ତି ଗାଁର କିଛି ଯୁବକ। ଗାଁର ସଞ୍ଜୟ ମିଣିଆକାଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କୋରାପୁଟ ବ୍ରହ୍ମପୁର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଲକ୍ଡାଉନ୍ ଯୋଗୁଁ ଯୁବକଙ୍କ କୌଣସି ଟ୍ରିଟମେଣ୍ଟ ହୋଇପାରିନି। ଶେଷରେ ଗାଁକୁ ଫେରିଛନ୍ତି ସେ। ମାତ୍ର ଗାଁରେ ପହଞ୍ଚିବା ପରେ ତଡ଼ି ଦେଇଛନ୍ତି ଗାଁ ଲୋକେ। ଏଇଟା କି ରୋଗୀ ବୋଲି କିଛି ଜଣାପଡ଼ୁନି, ଆମ ଦ୍ୱାରା ହେଇପାରିବନି ବୋଲିକି ତାଙ୍କେ କୋରାପୁଟରୁ ବ୍ରହ୍ମପୁର ପଠେଇଲେ। ଆମ ଦ୍ୱାରା ହେବ ନା ଏବେ ଲକ୍ଡାଉନ୍ ବୋଲିକି କରୋନା ହେଇଛି ବୋଲିକି ତାଙ୍କର ଡାକ୍ତରମାନେ ଯାକ ନଥିଲେ। ତାପରେ ଆମ ଦ୍ୱାରା ଆମେ ପାରିବୁନି ବୋଲି କହିଲେ। ତାପରେ ଗଲୁ କଟକଲୁ, ଗୋଟେ 2 ଦିନ ହେଇ ରହିଲୁ। ତାପରେ ଯେଉଁଟା ଫେରବାଡ଼େ ଫେରିଲୁ ସେତେ ଜାଣି ପାରିଲୁନା ଆମେ ନୂଆ ଲୋକ ହିଁ। ଲକ୍ଡାଉନ୍ ହେଇଗଲା, ଦୋକାନ ବାଡ଼ି ବନ୍ଦ ହେଇଗଲା। ତାପରେ ପେସେଣ୍ଟର ବହୁତ ସିରିୟସ୍ ହେଇଗଲା। ମୁଁ କ'ଣ କରିବି କ'ଣ ନାହିଁ କହିବାକୁ ପଇସା ପତ୍ର ନାହିଁ। ଆମେ ଗରିବ ଲୋକଟା ଆଉ ଆମେ ପଳା ଆସିଲୁ। ଆମ୍ବୁଲାନ୍ସ ଭଡ଼ା କଲେ ବି ପଇସା ପତ୍ର ନାହିଁ। ତାପରେ ଆମେ ଖାଇବା ପାଇଁ ପଇସା ପତ୍ର ନାହିଁ। 2 ଦିନ ବୁକରେ ହେଇଥିଲୁ। ଯେତିକି ମେଡ଼ିକାଲ ଯାଉ ବୁଲିଛ ଟିକେ କେତେ ସମୟ ରହିକରି ଗାଁରେ ଏଣ୍ଟ୍ରି ହେବ ବୋଲି କହୁଛନ୍ତି। ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି ହେଲେ ସେଥିପାଇଁ ବୋଲି ଆମ ଟିକେ ଘର ପାଇଁ ଗଲେ ଟିକେ ଗାଁକୁ ପୁରଉନୁ। ଗୋଟେ 2-3 ଦିନ ପରେ ପୁରେଇବା ବୋଲେ ଟିକେ କରେଣ୍ଟ ସେଣ୍ଟର ଏଠି ସେଠି କେରଳ ବାଲାମାନଙ୍କୁ ସମସ୍ତଙ୍କୁ ଆଣୁଛନ୍ତି, ଯୋଗାଯୋଗ କରୁଛନ୍ତି। ଆକୁ ବି ଟିକେ ଯୋଗାଯୋଗ କରିଥିଲେ ଟିକେ ଭଲ ହେଇଥାନ୍ତା। ଦେଖାଦେଖି ଟିକେ କୁଡ଼ା କି ସରକାର ଟିକେ ସାହାଯ୍ୟ କଲେ ହେଇଥାନ୍ତା। ରୋଗୀଙ୍କୁ ଧରି ଏଭଳି ଦୟନୀୟ ଅବସ୍ଥାରେ ପରିତ୍ୟକ୍ତ ଘରେ ପଡ଼ି ରହିଛନ୍ତି ଏମାନେ। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଯୁବକଙ୍କ ସାଥିରେ ରୋଗୀ ଥିବାରୁ ସେମାନଙ୍କର ରହିବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟରରେ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏତେ ଦୂରର ଲୋକ ବୁଲି ବୁଲି ଆସିଛନ୍ତି ଆଜ୍ଞା, ଆମେ ଘର ପାଇଁ ବୋଲିକରି ହେଲେ ଆମେ କେମିତି ହଠାତ୍ ଥର ଗାଁକୁ ପଶେଇବୁ। ହେଲେ ସେ କୋଉଠି ସେଣ୍ଟର ଅଛି ବିଷମ କଟକ କି କୋଉ ଜାଗାରେ ବତପୁର ତ ସେଣ୍ଟର ଅଛି କରେଣ୍ଟର ସେଣ୍ଟର ସେଠି ରହିକରି ସାତ ଦିନ 8 ଦିନ ଏ ଗାଁ ଲୋକ ବି ଡରୁଛନ୍ତି। ସେମିତି ହେଇକରି ସେ ପିଲା ଏଠି ରହିଛନ୍ତି ଆଉ ସରପଞ୍ଚ ବି ଦେଖା ଦର୍ଶନ ନାହିଁ। କଷ୍ଟ କାର ଦୁଃଖ ଶୁକର ପାଇଁ ତ ସରପଞ୍ଚ କୁହାହେଇଛି, ସେ ସରପଞ୍ଚକୁ କରାହେଇଛି। ସେଇଟା ତ ଆମେ କେତେ ଥର ଯାଇକରି ଆମେ ଗୁହାର କଲୁ। ଆମେ ମୁଇଁ ବି ଯାଇଥିଲି ତା ପାଖରେ ହଇ ପରିବା ଯିବା ବୋଲି କହିଲା, କାହିଁ ଗୋଟେ ଦିନ ବି ସେ ମେଡିକାଲର ଟ୍ରିଟମେଣ୍ଟ କରିବା ପାଇଁ ସେ ପାଖରେ ଗଲା ନାହିଁ। ରୋଗୀ ଧରି ଫେରିଥିବାରୁ ଭୟଭୀତ ଗ୍ରାମବାସୀ। ମହାମାରୀ ବ୍ୟାପିବା ଭୟରେ ଲୋକେ ଗାଁକୁ ପ୍ରବେଶ ବାରଣ କରିଛନ୍ତି। ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଳଙ୍କ ରିପୋର୍ଟ, ଦ ଆର୍ଗସ୍।